ବାପା 20,000 ଟଙ୍କା ଖର୍ଚ୍ଚ କରିକି ଶୌଚାଳୟଟା ବନେଇଦେଲେ ସିନା, ହେଲେ ଖୋଲା ପଡ଼ିଆରେ ଝାଡ଼ା ବସିବାର ଆନନ୍ଦ ଆଉ କୋଉଠି ମିଳିବ? କି ସ୍ୱାମୀକୁ, କଣ କହୁଛ ତମେ? ଚାରି କାନ୍ଥରେ ବନ୍ଦ ହେଇକି ଝାଡ଼ା ବସିଲେ ପୁରା ବୋରିଂ ଲାଗିବ। ତା ବୋଲି କଣ ଆମର ମାନ ଇଜ୍ଜତ ନାହିଁ? ଆମେ ବାହାରକୁ ଝାଡ଼ା ଯିବା? ହୁଁ, ଆମ ପୂର୍ବପୁରୁଷ ସବୁ କୋଉଠି ଯାଉଥିଲେ? ଗୋଟେ ଦିନ ଏଇ ଜାଗାକୁ ଗଲେ, ତା ପରଦିନ ଆଉ ଗୋଟେ ଜାଗାକୁ। ଖୋଲା ଆକାଶର ସୁଲସୁଲିଆ ପବନ ଦେହରେ ଯେତେବେଳେ ବାଜିଯିବ, ଦେହ ପୁରା ଶୀତେଇ ପଡ଼ିବ, ବୁଝିଲ? ଯୋଉ ଜମିରେ ଝାଡ଼ା ବସିବା, ସେ ସବୁ ଜମି ଆମର। ତମକୁ ତ ମନା କରିଥିଲି ଲାଟ୍ରିନରେ ପଇସା ଖର୍ଚ୍ଚ କରିବୁ। କଣ ଲାଭ ମିଳିଲା କହିଲ? ହଁ। ମୁଁ ସେ ଲାଟ୍ରିନକୁ ଝାଡ଼ା ଯିବିନି। ବାପା ଏତେ ଟଙ୍କା ଦେଇକି ଲାଟ୍ରିନ୍ କଲେ, ସେ କଣ ଭାବିବେ କହିଲ? ତମ ବାପା ଯାହା ଭାବିଲେ ମୋର କଣ ଗଲା ବୋ? ଅಯ್ୟୋ, ସେ ଲାଟ୍ରିନରେ କଣ ଖାଇବାକୁ ମିଳିବ? ଆମେ ଯଦି ପଡ଼ିଆକୁ ଝାଡ଼ା ଯିବା, ଭାବିଲ, ସେଇଠି ଯୋଉ ଆମ୍ବ ତୋଟାଟା ଅଛି, ସବୁତିକ ଆମ୍ବ ଚୋରି କରିକି ଆଣିକି ଆମ୍ବ ଖଟା ଟିକେ କରିବା ନା କଣ କହୁଛ? लाइक और शेयर ठोक दीजिए महाकाल का। दबा के लाइक और शेयर ठोक दीजिए। 5,000 लौटे दिख जाना चाहिए। ये 4,000 के लिए मैं यहाँ पे नहीं खड़ा हूँ। पूरा साल मेहनत करता हूँ आपके लिए बेटा। ऐसा नहीं चलेगा, ऐसा नहीं चलेगा। लाइक ठोकी दबा के।